ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ସାଙ୍ଗ ହେଇକି କୁଆଡ଼େ ଜାଣିଛନ୍ତି? ଏଇ ଚୁଚୁ ଦେଖ, ଚୁଚୁ ଦେଖେ, ଚୁଚୁ ଦେଖେ ସିଆଡ଼େ, ଚୁଚୁ ଝାଡ଼ ନା, ହେଇ ଦେଖେ ଟିକେ, କହିଦେଲୁ ଟିକେ ଉଁ ହେଇକି ଗୁଁ ଗୁଁ ହେଇକି କହିଦେ, କହିଦେ ଟିକେ। ଆଜି ଆମେ ବାହାରିଛୁ ସବୁ ପୁରୀ ବୁଲି ଯିବାକୁ। ଚୁଚୁ ଦେଖିଲୁ? ଆଁ, ଚୁଚୁର ମାମୁଁ। ଚୁଚୁ। ଆଉ ଇଏ ହଉଛି ଚୁଚୁର ମମି, ଇଏ ବି ଆମ ସହିତ ପୁରୀ ଯିବ। ତିନି ଜଣ ଯାକଙ୍କର ଡ୍ରେସ୍ କୋଡ୍ ଦେଖ, ଗ୍ରୀନ୍ ଟାଇପ୍ର ହେଇଯାଉଛି। ଏଇ ଦେଖାଯାଉଛି ବା, ଏଇଠି ଦେଖା। ବର୍ତ୍ତମାନ ଆମେ ଚାଲିଲୁ ପୁରୀ ୱିଥ୍ ଅଜାଇ ଚୁଚୁର। ମାନେ ବାଟରେ ବ୍ଲକ୍। ଦେଖି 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 ଦେଖି, ଅନା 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 ଅନା, ଇଆଡ଼େ ଅନା। ଧନ, ତୁ କୁଆଡ଼େ ଯାଉଛୁ? ହଁ। କାହା ପ୍ରତି ଶୋକ? ସୀମା, ଟାଟା ଗ୍ଲୁକୋ ପିଇବୁ? ନା। ହଁ, ନଉନୁ ନେ। ନାଇଁ। ନଉନୁ ନେ, ନେ ଟିକେ, ଦେଖିଆ ଦେଖିଆ, ନେ ନେ ନେ, ନଉନୁ ନେ। ହଁ, ମାଳତୀ ପଟେ। ପରିବାର ସହ ବୁଲିବାର ମଜା ବହୁତ ନିଆରା, ଆଉ ଏଇ ଚାନ୍ସକୁ କିଏ ବା ଛାଡ଼ି। ଏ ଚୁଚୁ, ଚୁଚୁ, କଣ ଗାଡ଼ି ଚଲଉଛୁ? ଚଲଉଛୁ? ହଁ ବୁଆ, ଆମର ଛୋଟ ଡ୍ରାଇଭର ଆଉ ଆମ ଟିକି ଡ୍ରାଇଭର। ସୀମା, କଣ ପଇଡ଼ ପିଇବୁ? ହଁ, ଆଚ୍ଛା ହଉ। ମଙ୍ଗଳପୁରଠାରେ ଆମର ଗାଡ଼ି ରହିଯାଇଥିଲା, କାରଣ ସମସ୍ତଙ୍କୁ ପଇଡ଼ ପିଇବାର ଥିଲା। ବର୍ତ୍ତମାନ ଆମେମାନେ ମଙ୍ଗଳପୁରଟି ଅଟକି ଯାଇଛୁ ପଇଡ଼ ପିଇବା ପାଇଁକା। ସମସ୍ତେ ପଇଡ଼ ପିଉଛନ୍ତି, ମୋତେ ପଇଡ଼ ଭଲ ନୁହଁ ତ, ଆଉ ଚୁଚୁ ତ ପଇଡ଼ ପିଏନି। ଆଉ ଆରେ ଆମେ ଦୁଇ ଜଣ ଯାକ ଟିକେ ବୁଲୁଛୁ ଆଉ। ମଙ୍ଗଳପୁରଠାରେ ଗୋଟିଏ ସୁନ୍ଦର ମନ୍ଦିର ମୋ ଆଖିରେ ପଡ଼ିଥିଲା। ମୁଁ ଚୁଚୁକୁ ଧରି ସେ ମନ୍ଦିର ଆଡ଼ିକି ଟିକେ ପଳେଇଲି। ଏହି ସୁନ୍ଦର ମନ୍ଦିରଟି ବଜରଙ୍ଗବଲୀଙ୍କର ମନ୍ଦିର ଥିଲା। ପ୍ରଭୁ ହନୁମାନଙ୍କୁ ଯାଇ ଚୁଚୁର ମୋର ଦର୍ଶନ କରିଥିଲୁ, ମୁଣ୍ଡିଆ ମାରିଥିଲୁ ଏବଂ ପ୍ରଭୁକୁ ଦର୍ଶନ କରିସାରିଲା ପରେ ଆମେ ପୁରୀ ଅଭିମୁଖେ ଯିବା ସ୍ଥଳେ ଆମର ମନେ ପଡ଼ିଥିଲା ଆମକୁ କୋଣାର୍କ ରାସ୍ତାକୁ ଯିବାର ଅଛି। ମେରାଇନ୍ ଡ୍ରାଇଭ୍ ଦେଇ ଯାଉଥିବା ସମୟରେ ମୋର କଲେଜ ଉପରେ ନଜର ପଡ଼ିଥିଲା, ଆଉ ମେରାଇନ୍ ଡ୍ରାଇଭ୍ରେ ଡ୍ରାଇଭ୍ କରିବାର ମଜା ବହୁତ ନିଆରା। ଚୁଚୁ ଏବେ ବାହାରିକି କାର୍ ଉପରେ ବସି ପଡ଼ିଛି। ଓହ, କି ମୁହଁ ଚୁଚୁର, ଶୋଇକି ଉଠିଛି ନା? କି ମୁହଁ ତୋର, କି ମୁହଁ! ବୁଆ, ଦେଖିଆ ଦେଖିଆ ଦେଖିଆ। ଚୁଚୁ, ଜୟ ଶ୍ରୀରାମ। ବହୁତ ଜୋରସେ ଭୋକ ଲାଗିଥିଲା। ବାଲିଘାଇ ଛକରେ ଆମ ଗାଡ଼ି ରହିଯାଇଥିଲା। ଗୋଟିଏ ଦୋକାନରେ ଗରମ ଗରମ ବରା, ପକୋଡ଼ି ଆଉ ଛେନାପୋଡ଼ର ମଜା ସମସ୍ତେ ଉଠାଇଥିଲୁ। ପେଟ ପୂରେଇ ଖାଇ ପୁଣି ଥରେ ଆମେ ପୁରୀ ଆଡ଼ିକି ମାଡ଼ି ଯାଇଥିଲୁ ଏବଂ ସମୁଦ୍ର କୂଳରେ ସନ୍ଧ୍ୟାବେଳକୁ ଯାଇ ପହଞ୍ଚି ଯାଇଥିଲୁ। ପୁରୀ ବେଳାଭୂମିରେ ସନ୍ଧ୍ୟାବେଳର ଦୃଶ୍ୟ ବହୁତ ସୁନ୍ଦର ଥିଲା। ଏବେ ସାଙ୍ଗମାନେ ଆସିକି ପହଞ୍ଚିଗଲୁ ପୁରୀ ବିଚ୍ରେ। ତ ଆମେ ଟିକେ ପଳେଇ ଯାଇଛୁ ସ୍ୱର୍ଗଦ୍ୱାର ପଟ, ଯେଉଁ ପାର୍କିଂ ଅଛି ସେ ପାର୍କିଂ ପଟକୁ ପଳେଇ ଯାଇଛୁ, କାରଣ କାର୍ ବି ତ ପାର୍କିଂ କରିବାର ଥିଲା ନା। ତ ବର୍ତ୍ତମାନ ଏଠି ଯେଉଁ ଚେୟାର ବସିଛି, ଏ ଚେୟାରରେ ବର୍ତ୍ତମାନ ସମସ୍ତେ ବସିଛନ୍ତି। ଚାଲ, ଆମେ ବି ଚେୟାରରେ ବସିବା ଆଉ ଏନ୍ଜୟ କରିବା। ଚେୟାର ଉପରେ ବସି ମୁଁ ବେଳାଭୂମିର ଚାରିଆଡ଼କୁ ଆଗ ଉଣ୍ଡି ପକେଇଥିଲି। ଆଉ ସି ବିଚ୍ରେ ବସିଛୁ, ପୁରା ବହୁତ ବଢ଼ିଆ ମଜା ନେଉଛୁ। ବହୁତ ବଢ଼ିଆ ଅଛି, ବର୍ଷା ବର୍ଷା କିଛି ନାହିଁ ଏଠି। କିଛି ଖାଇବାକୁ ଇଚ୍ଛା ହୋଇଥିଲା। ଝାଲମୁଢ଼ିର ମଜା ସମସ୍ତେ ଉଠାଇଥିଲୁ। ଆଉ ଗୋଟେ ଅଟୋକୁ ବହୁତ ସୁନ୍ଦର ଭାବେ ସଜା ହେଇଥିଲା। ସେଇ ଅଟୋକୁ ଦେଖିଲା ପରେ ମୋର କାରନାମା ଏମିତି କିଛି ଷ୍ଟାର୍ଟ ହେଇଯାଇଥିଲା। ସତରେ ମଣିଷ ଯେତେ ବଡ଼ ହେଲେ ବି ତାର ହୃଦୟ ସବୁବେଳେ ପିଲାଳିଆମି ହେଇଥାଏ, ଆଉ ମୋର ପିଲାଳିଆମି ସମସ୍ତେ ଦେଖିଥିଲେ। ଏଇ ହୋଟେଲ ପାଖରେ ଆମେ ଓହ୍ଲେଇ ପଡ଼ିଥିଲୁ, କାରଣ ଏଇ ହୋଟେଲଟା ବହୁତ ବଢ଼ିଆ ହୋଟେଲ, ଯେଉଁଠି ଆମେ ବର୍ତ୍ତମାନ ଡିନର କରିବା ପାଇଁ ସବୁ ବାହାରି ଯାଇଛୁ। ଚାଲନ୍ତୁ ଦେଖିବା ଆଜି ଡିନରରେ ଆମେମାନେ ସବୁ କ'ଣ ଖାଇବା। ସବୁ ଆରମ୍ଭର ଅନ୍ତ ଅଛି, ଆମ ଦିନର ବି ଅନ୍ତ ଥିଲା। ସ୍ୱାଦିଷ୍ଟ ଡିନର କରିସାରି ସମସ୍ତେ ଘରକୁ ଫେରିଥିଲୁ, ଆଉ ଗୋଟେ ସୁନ୍ଦର ଦିନ ଆମର ଏମିତି କଟିଥିଲା।